ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଏଜୁକେସନ୍ ଓଡ଼ିଶା ତେବେ ଫ୍ରେଣ୍ଡସ୍ ଭାରତର କଳା ସ୍ଥାପତ୍ୟ କୁଇ ଯେଉଁଟାକି ସୁରଭି ସିନିୟର ପାଇଁ ଉଦ୍ଦିଷ୍ଟ ତେବେ ତା'ର ପରବର୍ତ୍ତୀ ଭାଗକୁ ଆପଣମାନଙ୍କୁ ସ୍ୱାଗତ ତେବେ ଚାଲନ୍ତୁ ଡିସ୍କସନ୍ କରିବା ଆଉ କେତୋଟି ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଭାରତର କଳା ସ୍ଥାପତ୍ୟ ଉପରେ ଏଇଭଳି ପ୍ରଶ୍ନ ତୁମେମାନେ ପରୀକ୍ଷାରେ ସୁରଭିରେ ପାଇପାରିବ ତେବେ କୋଶ୍ଚିନ୍ ନମ୍ବର ୱାନ୍ ବୋଧଗୟା କେଉଁଠି ଅବସ୍ଥିତ ବୋଧଗୟା ଆପଣମାନଙ୍କର ବିହାରରେ ଅବସ୍ଥିତ ଗୌତମ ବୁଦ୍ଧ କେଉଁଠି ନିର୍ମାଣ ପ୍ରାପ୍ତି ହୋଇଥିଲେ ଗୌତମ ବୁଦ୍ଧ ବୋଧଗୟା ବିହାରଠାରେ ନିର୍ମାଣ ପ୍ରାପ୍ତି ହୋଇଥିଲେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ ଲାଲକିଲା ମୋଗଲ ସମ୍ରାଟ ଶାହାଜାହାନ୍ ନିର୍ମାଣ କରିଥିଲେ ସେ ଲାଲକିଲ୍ଲା କେଉଁଠି ଅଛି ନା ସେଇଟା ଦିଲ୍ଲୀଠାରେ ଅବସ୍ଥିତ ପରବର୍ତ୍ତୀ ପ୍ରଶ୍ନ କୋଡ଼ିଆଟମ୍ କୋଡ଼ିଆଟମ୍ କେଉଁ ରାଜ୍ୟର ଲୋକନୃତ୍ୟ କୋଡ଼ିଆଟମ୍ କେରଳ ରାଜ୍ୟର ଲୋକନୃତ୍ୟ ଅଟେ ପରବର୍ତ୍ତୀ ପ୍ରଶ୍ନ ହର୍ଣ୍ଣବିଲ୍ ପର୍ବ କେଉଁ ରାଜ୍ୟରେ ପାଳିତ ହୁଏ ହର୍ଣ୍ଣବିଲ୍ ପର୍ବ ଆମର ନାଗାଲାଣ୍ଡ ରାଜ୍ୟରେ ପାଳିତ ହୋଇଥାଏ ଛଅ ନମ୍ବର ପ୍ରଶ୍ନ ଓନାମ୍ ପର୍ବ ଓନାମ୍ ଗୋଟେ ଫେମସ୍ ଫେଷ୍ଟିଭାଲ ଏଇଟା କେଉଁ ରାଜ୍ୟର ଓନାମ ପର୍ବ ଆମର କେରଳ ରାଜ୍ୟରେ ପାଳିତ ହୋଇଥାଏ ମିସ୍ମି ଟ୍ରାଇବ୍ ମିସ୍ମି ଅଧିବାସୀ ଗୋଟେ ଆଦିବାସୀ ପ୍ରକାରର ଗୋଟେ ଲୋକ ଅଛନ୍ତି ସେମାନେ ଭାରତର କେଉଁ ରାଜ୍ୟରେ ଦେଖାଯାଆନ୍ତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ମି ଟ୍ରାଇବ୍ ଭାରତର କେଉଁ ରାଜ୍ୟରେ ଦେଖାଯାଆନ୍ତି ମିସ୍ମି ଟ୍ରାଇବ୍ ଆପଣମାନଙ୍କର ଅରୁଣାଚଳ ପ୍ରଦେଶରେ ଦେଖାଯାଆନ୍ତି ପରବର୍ତ୍ତୀ ପ୍ରଶ୍ନ ଜାଲିକାଟୁ ପର୍ବ କେଉଁ ରାଜ୍ୟର ଜାଲିକାଟୁ ପର୍ବ ତାମିଲନାଡ଼ୁ ରାଜ୍ୟର ଅଟେ ବାଲିଯାତ୍ରା ନିମନ୍ତେ କେଉଁ ସହର ପ୍ରସିଦ୍ଧ ବାଲିଯାତ୍ରା ନିମନ୍ତେ କଟକ ସହର ପ୍ରସିଦ୍ଧ ଅଟେ ଫ୍ଲେମିଙ୍ଗୋ ଫେଷ୍ଟିଭାଲ ଗୋଟିଏ ଫ୍ଲେମିଙ୍ଗୋ ଫେଷ୍ଟିଭାଲ ପାଳନ କରାଯାଏ ସେଇଟା ଭାରତର କେଉଁ ରାଜ୍ୟରେ ଆୟୋଜିତ ହୋଇଥାଏ ଫ୍ଲେମିଙ୍ଗୋ ଫେଷ୍ଟିଭାଲ ଆପଣମାନଙ୍କର ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାରେ ପାଳିତ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ କାମାକ୍ଷା ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ କାମାକ୍ଷା ମନ୍ଦିର ଆପଣମାନଙ୍କର ଆସାମ ରାଜ୍ୟରେ ଅବସ୍ଥିତ ପଞ୍ଚତନ୍ତ୍ର କିଏ ଲେଖିଥିଲେ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ ଶ୍ରୀମଦ୍ ଭଗବତ ଗୀତାରେ କେତୋଟି ଅଧ୍ୟାୟ ରହିଛି ଶ୍ରୀମଦ୍ ଭଗବତ ଗୀତାରେ ଅଠରଟି ଅଧ୍ୟାୟ ରହିଛି ପରବର୍ତ୍ତୀ ପ୍ରଶ୍ନ ଗୌତମ ବୁଦ୍ଧଙ୍କ ଜୀବନୀ ଆମେ କେଉଁଥିରୁ ଜାଣିବା ଗୌତମ ବୁଦ୍ଧଙ୍କ ଜୀବନୀ ଆମେ ଜାତକ କାହାଣୀରୁ ଜାଣିପାରିବା ତାଙ୍କ ଜୀବନୀ ଯେଉଁଟା ଲେଖା ହେଇଛି ସେ ବହିର ନାମ ହେଲା ଜାତକ କାହାଣୀ ଆମେ ସେହି ଜାତକ କାହାଣୀରୁ ଜାଣିପାରିବା ଆଦିପୁରମ୍ ପର୍ବ କେଉଁ ରାଜ୍ୟରେ ପାଳିତ ହୋଇଥାଏ ଆଦିପୁରମ୍ ପର୍ବ ତାମିଲନାଡ଼ୁରେ ପାଳିତ ହୋଇଥାଏ ତେବେ ଏଇଥିଲା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭାରତର କଳା ସ୍ଥାପତ୍ୟ ଉପରେ ଆହୁରି ମଧ୍ୟ ମୁଁ ଏଇଭଳି ଭିଡ଼ିଓ ନେଇଆସିବି ଏଇଭଳି କୋଶ୍ଚିନ୍କୁ ତୁମମାନେ ପ୍ରାକ୍ଟିସ୍ କର ଭିଡ଼ିଓଟିକୁ କେମିତି ଲାଗିଲା ଲାଇକ୍ କର ଏବଂ ଆଉ ଯଦି ପାର୍ଟ ଚାହୁଁଛ ତାହେଲେ କମେଣ୍ଟ କର ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଧନ୍ୟବାଦ